ବାଲେଶ୍ୱର ଜିଲ୍ଲା ଭଗରାଇ ବ୍ଲକ ଉଦୟପୁର ବେଳାଭୂମିରୁ ଠାବ ହୋଇଛି ଜଣେ ଯୁବକଙ୍କ ମୃତଦେହ। ତେବେ ମୃତକ ଜଣଙ୍କ ଜଣେ ବଙ୍ଗୀୟ ପର୍ଯ୍ୟଟକ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଉଦୟପୁର ବେଳାଭୂମିରେ ଜଣେ ବଙ୍ଗୀୟ ପର୍ଯ୍ୟଟକ ଗାଧୋଉଥିବା ସମୟରେ ହଠାତ୍ ସୁଅରେ ଭାସି ଯାଇଥିଲେ। ତେଣୁ ତାଙ୍କ ସହିତ ଥିବା ଅନ୍ୟ ବନ୍ଧୁମାନେ ଅନେକ ସମୟ ଖୋଜାଖୋଜି କରି ତାଙ୍କୁ ନ ପାଇବାରୁ ଏନେଇ ତାଳସାରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ପରେ ଆଜି ପୂର୍ବାହ୍ନ ସମୟରେ ସେହି ଉଦୟପୁର ବେଳାଭୂମିରୁ ନିଖୋଜ ଥିବା ପର୍ଯ୍ୟଟକଙ୍କ ମୃତଦେହକୁ ଠାବ କରିଛି ପୋଲିସ। ଅନ୍ୟପଟେ ଖବର ପାଇ ପରିବାର ଲୋକେ ପହଞ୍ଚିବା ପରେ ମୃତଦେହକୁ ଜଳେଶ୍ୱରପୁର ମେଡିକାଲକୁ ନେଇ ସେଠାରେ ତାଙ୍କର ବ୍ୟବଚ୍ଛେଦ କରାଯାଇଥିବା ଜଣାପଡ଼ିଛି।